ବାଲେଶ୍ୱର ପୌରପାଳିକାର 24 ନମ୍ବର ୱାର୍ଡରେ ଗଡ଼ିଲା ଶ୍ରୀ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପ ଅର୍ପଣ ରଥ। ଶ୍ରୀକ୍ଷେତ୍ର ପୁରୀଠାରେ ଶ୍ରୀ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବକୁ ଲୋକାଭିମୁଖୀ କରିବା ପାଇଁ ସମଗ୍ର ରାଜ୍ୟରେ ଚାଲିଥିବା ଅର୍ପଣ ରଥ ମାଧ୍ୟମରେ ଶ୍ରଦ୍ଧାଳୁଙ୍କ ନିକଟରୁ ମାନସିକ ଭାବେ ଅରୁଆ ଚାଉଳ ଓ ଗୁଆ ପ୍ରଭୃତି ସଂଗ୍ରହ କରାଯାଉଛି। ଏହି କ୍ରମରେ ବାଲେଶ୍ୱର ପୌରପାଳିକା ପକ୍ଷରୁ ବିଭିନ୍ନ ୱାର୍ଡ ପାଇଁ 5 ଗୋଟି ଅର୍ପଣ ରଥର ଶୁଭାରମ୍ଭ ହୋଇଥିବା ବେଳେ 24 ନମ୍ବର ୱାର୍ଡରେ ଏନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ସହ ରଥର ୱାର୍ଡ ପରିକ୍ରମା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବାଲିଘାଟସ୍ଥିତ ମନ୍ଦିର ସାମ୍ନାରେ ଅର୍ପଣ ରଥ ପରିକ୍ରମାକୁ ସଦର ବିଧାୟକ ସ୍ୱରୂପ କୁମାର ଦାସ ଶୁଭାରମ୍ଭ କରିବା ସହିତ ଶ୍ରୀକ୍ଷେତ୍ର ପୁରୀରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପବିତ୍ର ଉତ୍ସବରେ ଜନଜାଗରଣ ଉଦ୍ଦେଶ୍ୟରେ ପ୍ରତ୍ୟେକ ଓଡ଼ିଆଙ୍କୁ ସାମିଲ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ୟମ ସମସ୍ତଙ୍କୁ ପ୍ରେରଣା ଦେଉଛି ବୋଲି କହିଥିଲେ। ଆସନ୍ତା 17 ତାରିଖ ଦିନ ଘରେ ଘରେ ଶ୍ରଦ୍ଧାର ସହିତ ଉତ୍ସବକୁ ପାଳନ ପାଇଁ ବିଧାୟକ ଶ୍ରୀ ଦାସ ସମସ୍ତଙ୍କୁ ନିବେଦନ କରିଥିଲେ। ଆସନ୍ତା 17 ତାରିଖ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଅଛି। ଏହି ଅବସରରେ ଆମ ସମସ୍ତଙ୍କ ଆରାଧ୍ୟ ଦେବତା ମହାପୁରୁଷ ଜଗନ୍ନାଥଙ୍କ ଇଚ୍ଛାକ୍ରମେ ଏହି କାର୍ଯ୍ୟକ୍ରମ ହେଉଛି ଏବଂ ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ତରଫରୁ ଯେଉଁ ଆହ୍ୱାନ ଦିଆହେଇଛି ଯେ ଆମ ଅଞ୍ଚଳରୁ ପ୍ରତ୍ୟେକ ପରିବାରରୁ ମୁଠେ ଅରୁଆ ଚାଉଳ ଏବଂ ଗୋଟେ ଗୋଟା ଗୁଆ ଆମେ ଭକ୍ତିପୂର୍ଣ୍ଣ ଭାବରେ ଶ୍ରୀକ୍ଷେତ୍ରକୁ ପଠାଇବୁ ଆମ ପରିବାରର ଆଶୀର୍ବାଦ ପାଇଁ। ଏହି ପରିପ୍ରେକ୍ଷୀରେ ଓଡ଼ିଶା ସରକାର ସେ ଦାୟିତ୍ୱ ନେଇଛନ୍ତି। ବାଲେଶ୍ୱର ମ୍ୟୁନିସିପାଲିଟିରୁ 31 ଗୋଟି ୱାର୍ଡ଼ରେ ଅର୍ପଣ ରଥ ବୁଲୁଛି, ପ୍ରତ୍ୟେକ ପରିବାର ପାଖକୁ ଭେଟୁଛନ୍ତି, ପ୍ରତ୍ୟେକ ପରିବାରର ତାଙ୍କ ପରିବାର ଆଶୀର୍ବାଦ ପାଇଁ ତାଙ୍କ ଶ୍ରଦ୍ଧାର ସହିତ ଯେଉଁ ଚାଉଳ ଏବଂ ଗୁଆ ଦୁଇଟା କଲେକ୍ସନ୍ କରାହେଉଛି ଏବଂ ଶ୍ରୀକ୍ଷେତ୍ରକୁ ଯିବ। ଆଜି ବାଲେଶ୍ୱର ସହର ପୁରା ଜଗନ୍ନାଥମୟ ହୋଇଛି, ପୁରା ଆଧ୍ୟାତ୍ମିକ ପରିବେଶରେ ପରିଣତ ହୋଇଛି ଏବଂ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି। ଆଜି ଆମେ ବାଲେଶ୍ୱର ମ୍ୟୁନିସିପାଲିଟିରେ 24 ନମ୍ବର ୱାର୍ଡ଼ରେ ଅଛୁ। ଆମର ସ୍ଥାନୀୟ କାଉନସିଲ୍ ମୀନା ମ୍ୟାଡ଼ାମଙ୍କର ନେତୃତ୍ୱରେ ଏ କାର୍ଯ୍ୟକ୍ରମ ହେଉଛି। ଆମ ସମସ୍ତ କାଉନସିଲ୍ ବନ୍ଧୁମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ସବୁଠୁ ବଡ଼ କଥା ହେଉଛି ଜଗନ୍ନାଥ ପ୍ରେମୀ ଶ୍ରୀକ୍ଷେତ୍ର ଯେଉଁମାନେ ଯାଇପାରୁନାହାନ୍ତି ଆଶୀର୍ବାଦ ପାଇବା ପାଇଁ ଏ ଶ୍ରଦ୍ଧାର ସହିତ ସେ ଚାଉଳ ଗୁଆ ପଠାଉଛନ୍ତି। ଆମେ ପୁରା ଭକ୍ତିପୂର୍ଣ୍ଣ ଭାବେ ତାକୁ କଲେକ୍ସନ୍ କରାହେଉଛି ଏବଂ ଶ୍ରୀକ୍ଷେତ୍ରକୁ ପଠାଯିବ। ଆସନ୍ତୁ ଆମେ ସମସ୍ତେ ଜଗନ୍ନାଥ ସଂସ୍କୃତିକୁ ଆଗକୁ ନେବା ପାଇଁ ଆମର ଯେଉଁ ଚେଷ୍ଟା ଅଛି ମୁଖ୍ୟମନ୍ତ୍ରୀଙ୍କୁ ଆମେ ତାହା କରିବା। ଇଏ ଓଡ଼ିଆ ଜାତିର ଠାକୁର, ଇଏ ଆମର ପରିଚୟ ଏବଂ ତାଙ୍କ ପରିଚୟ ନେଇ ଆମେ ସାରା ପୃଥିବୀରେ କିପରି ଭାବେ ଆଗକୁ ଯିବା ସେ ସଂସ୍କୃତି ପାଇଁ ଆମେ କାମ କରିବା। ଯେ ଆମର ଆପଣମାନଙ୍କୁ ମନେଥିବ ପୁରୀ ଶ୍ରୀମନ୍ଦିର ଟ୍ରଷ୍ଟ ତରଫରୁ ସେବାୟତ ଭାଇମାନେ ବାଲେଶ୍ୱର ଗସ୍ତ କରିଥିଲେ ଏବଂ ଆମକୁ ନିମନ୍ତ୍ରଣ ମଧ୍ୟ ଦେଇଥିଲେ ଶ୍ରୀକ୍ଷେତ୍ର ଯିବା ପାଇଁ। ସେଦିନ ମଧ୍ୟ ସେ ଆହ୍ୱାନ ଦେଇଥିଲେ ଯେ 17 ତାରିଖ ଯେହେତୁ ଏତେ ବଡ଼ ପ୍ରକଳ୍ପ ଦୀର୍ଘ 700 ବର୍ଷ ପରେ ଏଭଳି ଐତିହାସିକ ପଦକ୍ଷେପ ନିଆଯାଇଛି, ଆମେ ସମସ୍ତେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେଦିନ ସାକାରଣ ଭୋଜନ କରିବା ଏବଂ ସନ୍ଧ୍ୟାରେ ଗୋଟେ ଘିଅ ଦୀପ ମହାପ୍ରଭୁଙ୍କ ପାଖରେ ଯାହା ପାଇଁ ଜାଳିବା ଏବଂ ଆମ ପରିବାର ପାଇଁ ଆଶୀର୍ବାଦ ଭିକ୍ଷା କରିବା। ମୁଁ ନିବେଦନ କରିବି ସମସ୍ତଙ୍କୁ ଯେ ସେଦିନ ଆମେ ସାକାରଣ ଭୋଜନ 17 ତାରିଖ ସାକାରଣ ଭୋଜନ ଖାଇବା ଏବଂ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟେ ଦୀପ ଜାଳିବା, ପରିବାର ପାଇଁ ଆଶୀର୍ବାଦ ଭିକ୍ଷା କରିବା। ସ୍ଥାନୀୟ କାଉନସିଲର ମୀନା ମହାନ୍ତି ଏଥିରେ ଉପସ୍ଥିତ ରହି 24 ନମ୍ବର ୱାର୍ଡ଼ରେ ଶ୍ରୀ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପ ଅର୍ପଣ ରଥର ଆଭିମୁଖ୍ୟ ଓ ରୂପରେଖ ସମ୍ପର୍କରେ ସୂଚନା ଦେଇଥିଲେ। ଆଜି ଖୁବ୍ ସୁନ୍ଦର ଦିନ, ଆଜି ମକର ସଂକ୍ରାନ୍ତି, ଆଜି ମହାପ୍ରଭୁଙ୍କର ରଥ ଆଜି 24 ନମ୍ବର ୱାର୍ଡ଼ ସହିତ 27, 25, 12 ସବୁକୁ କଭର କରିବ ଆମର 24 ନମ୍ବର ୱାର୍ଡ଼ର ରଥ। ଯାହା ହଉ ମହାପ୍ରଭୁ, ଇଏ ହଉଛି ରଥ ନୁହେଁ, ଭକ୍ତ ଆଉ ଭଗବାନଙ୍କର ମିଳନ। ପ୍ରଭୁ ଜଗନ୍ନାଥ ଆସିଛନ୍ତି ଭକ୍ତ ପାଖକୁ, ସମସ୍ତଙ୍କର ଦୁଃଖ ନିବାରଣ କରିବେ। 2024 ସମସ୍ତଙ୍କ ପାଇଁ, ସାରା ବିଶ୍ୱ ପାଇଁ ମଙ୍ଗଳମୟ ହେଉ, ଏହା ପ୍ରଭୁଙ୍କ ଠାରେ ପ୍ରାର୍ଥନା। ବାଲେଶ୍ୱର ପୌର ପରିଷଦ ଉପାଧ୍ୟକ୍ଷ କୈଳାସ ସେଠୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି ଅବସରରେ ସ୍ଥାନୀୟ ବାସିନ୍ଦାମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସଂକଳ୍ପ ଅରୁଆ ଚାଉଳ, ଗୁଆ ଓ ପଇସା ପ୍ରଭୃତି ଦେଇଥିଲେ। ଭଜନ କୀର୍ତ୍ତନ ସହ ଏହି ରଥ ବାଲିଘାଟରୁ ବାହାରି 24 ନମ୍ବର ୱାର୍ଡ଼ର ବିଭିନ୍ନ ଅଞ୍ଚଳ ପରିକ୍ରମା କରିଥିଲା। ଯୁବନେତା ସୁବୋଧ ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 24 ନମ୍ବର ୱାର୍ଡ଼ ବାସିନ୍ଦା କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।